ପ୍ରେମର ସ୍ମାରକୀ ପ୍ରେମର ନିଶ୍ଚକ ଉଦାହରଣ ସୋନପୁରରେ ଥିବା ଶଶିସେନା ମନ୍ଦିର କାହିଁ କେତେ ବର୍ଷରୁ ଏହି ମନ୍ଦିର ପ୍ରେମର ସେହି ଶାଶ୍ୱତ ଗାଥାକୁ ବୟାନ କରୁଛି। ଅଷ୍ଟମ ଶତାବ୍ଦୀର ରାଜକୁମାରୀ ଶଶିସେନା, ଜ୍ଞାନଦେୟୀ ମାଲୁଣୀ ଏବଂ ଅହି ମାଣିକ୍ୟଙ୍କ ତ୍ରିକୋଣୀୟ ପ୍ରେମର ସ୍ମୃତି ଏହି ମନ୍ଦିର ବହନ କରୁଛି। ଆମ ସୋନପୁରର ଏଇଟା ହେଉଛି ପ୍ରେମର ଐତିହ୍ୟପୀଠ ଶଶିସେନା ମନ୍ଦିର, ତାକୁ ଆମେ ଏଇ ପ୍ରେମର ଦିବସ ହିସାବରେ ଆମେ ନେଇଛୁ। ଏଠିକି ଆସିକି ତାଙ୍କର ସ୍ମରଣରେ ପୁଷ୍ପ ଅର୍ପଣ କରିଛୁ, ଆମର ଦାମ୍ପତ୍ୟ ଜୀବନର ସୁଖ କାମନା କରିକି। ଆଉ ଗୋଟେ ସୁନ୍ଦର ଅନୁଭବଟେ ହେଉଛି, ପ୍ରେମ ପ୍ରେମ ଭାବ ସୃଷ୍ଟି ହେଉଛି ଭିତରେ, ଆଉ ସିଦ୍ଧନ ପ୍ରେମରେ ବାନ୍ଧନରେ ବାନ୍ଧି ହେଇକିରି ଆମେ ରହିବୁ ବୋଲି ଏଠି ଆସିକିରି ପୁଷ୍ପ ଅର୍ପଣ କରିଛୁ। ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟ ବିଷ୍ଣୁ ସମେତ 108 ଛୋଟ ବଡ଼ ମନ୍ଦିର ମାଳିନୀ ସହର ହେଉଛି ସୁବର୍ଣ୍ଣପୁର ମାଟି। ତେବେ ଏହି ମନ୍ଦିର ମାଳିନୀ ସହର ମଧ୍ୟରେ ଶଶିସେନା ସ୍ମୃତିପୀଠ ବା ନିମୁହି ମନ୍ଦିର ଐତିହାସିକ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟପୂର୍ଣ୍ଣ, କାରଣ ଶିଶୁ ପ୍ରତାପ ରାୟଙ୍କ ଶଶିସେନା କାବ୍ୟରୁ ଜଣାଯାଏ ଅମରାବତୀର ରାଜଜେମା ଶଶିସେନା ଏବଂ ମନ୍ତ୍ରୀପୁତ୍ର ଅହିମାଣିକ୍ୟ ଗୁରୁକୁଳାଶ୍ରମରେ ପ୍ରେମ ବିବାହ ପୂର୍ବକ କାମନ୍ତାପୁରକୁ ପଳାୟନ କରିଥିଲେ ରାଜାଙ୍କର ଭୟରେ। ସେଇଠି ଭଗବତୀ ମନ୍ଦିରରେ ଅବସ୍ଥାନ କରି ଯେତେବେଳେ ଅହିମାଣିକ୍ୟ ଜ୍ଞାନଦେବ ମାଲୁଣୀ ପାଖକୁ ଫୁଲ କିଣିବାକୁ ଯାଇଛି, ସେଠାରେ ତାନ୍ତ୍ରିକ ମାଲୁଣୀର ମନ୍ତ୍ର ପାଶରେ ପଡ଼ି ସେ ଦିବସରେ ମେଣ୍ଢା ଏବଂ ରାତିରେ ଭେଣ୍ଡା ହୋଇଛି। ଆଉ ପୁରୁଷ ସୈନିକ ବେଶରେ ଭଗବତୀଙ୍କର କୃପାରୁ ଶଶିସେନା ରାଜା ମାଧବଚନ୍ଦ୍ରଙ୍କର ଦରବାରରେ ଯୋଗଦାନ କରିଛି। ସେ ଗଣ୍ଡା ଗୈଳକୁ ମଚା ବନ୍ଧରେ ବଧ କରି ଚନ୍ଦ୍ରାବଳୀର ପାଣି ଗ୍ରହଣ କରିଛି। ତେବେ କାନ୍ତ ବିଚ୍ଛେଦ ଯାତ୍ରା ପରେ ସେ ନିଜର ପ୍ରେମୀ ଅହିମାଣିକ୍ୟକୁ ପୁନର୍ମିଳନରେ ସହାୟତା କରିପାରିଛି ଭଗବତୀ ଦେବୀଙ୍କ କୃପାରୁ। ତେବେ ଏଇ ଯେଉଁ ଶଶିସେନା ସ୍ମୃତିପୀଠଟା, ସେଇ ଅହିମାଣିକ୍ୟ ଏବଂ ଶଶିସେନାଙ୍କର ଅମ୍ଳାନ ପ୍ରେମର ସ୍ମାରକୀ ସ୍ୱରୂପ ମହାରାଜା ବୀରମିତ୍ର ଦେବଙ୍କ ଦ୍ୱାରା 1921 ମସିହାରେ ନିର୍ମିତ ହୋଇଛି। ଭାଲେଣ୍ଟାଇନ୍ ଡେ ଅବସରରେ ଏହାର ତାତ୍ପର୍ଯ୍ୟ ଅତୀବ ମହତ୍ତ୍ୱପୂର୍ଣ୍ଣ। ସୁବର୍ଣ୍ଣପୁର ସହରରେ ନିମୁହି ଦେଉଳ, ଯେଉଁଟାକି କହୁଛନ୍ତି ଶଶିସେନା ଦେଉଳ, ବର୍ତ୍ତମାନ ଗବେଷକମାନେ କହିଲେ ସେଇଟା ହେଉଛି ପ୍ରେମ ଦେଉଳ ଏବଂ ପ୍ରେମ ମନ୍ଦିର ବୋଲି ତାହାକି ସବୁଆଡ଼େ ଗଣାଗଲାନ। ସେ ପ୍ରେମ ମନ୍ଦିର ଏଥିଲାଗି କୁହାଯାଉଛି ଯେ ସେନେ ଯେନ୍ ତ୍ରିକୋଣୀୟ ଗୋଟେ ପ୍ରେମର, ଅନନ୍ତ ପ୍ରେମ, ଶାଶ୍ୱତ ପ୍ରେମର ସ୍ମୃତି ବହନ କରୁଛେ ଶଶିସେନା ମନ୍ଦିର, ନିମୁହି ଦେଉଳ, ପ୍ରେମ ମନ୍ଦିର। ଇନେ ଏକଦା ଅଷ୍ଟମ ଶତାବ୍ଦୀରେ ସଂଗଠିତ ହୋଇଥିଲା ଗୋଟେ ଶାଶ୍ୱତ ପ୍ରେମ, ତ୍ରିକୋଣୀୟ ପ୍ରେମ କାହାଣୀ। ଗୋଟେ ହେଉଛି ଶଶିସେନା, ଯିଏକି ହେଉଛି ରାଜକୁମାରୀ, ସୋନପୁର ରାଜକୁମାରୀ, ଏବଂ ତାର ସହିତ ଜ୍ଞାନଦେବ ମାଲୁଣୀ, ଯିଏକି ପରମତାନ୍ତ୍ରିକା ସିଦ୍ଧ ଏବଂ ପରମତାନ୍ତ୍ରିକା ହେଉଛି ଜ୍ଞାନଦେବ ମାଲୁଣୀ, ସିଏ ବି ସୋନପୁରରେ ତନ୍ତ୍ର ସାଧନା କରୁଥିଲେ। ତାଙ୍କର ସାଙ୍ଗେ ଦୁଇ ଜଣ ଏକା ଭାବେ ପାରାଲଲି ସେମାନେ ଭଲ ପାଉଥିଲେ, ସମ୍ବଲପୁରର ରାଜା ଅହିମାଣିକ୍ୟ ଏବଂ ଅହିମାଣିକ୍ୟ, କିଏ ଦୁଇ ଜଣ ଭଲ ପାଉଥିଲେ। ଏବଂ ସେଥିରେ ତାନ୍ତ୍ରିକା ଯେହେତୁ ସିଦ୍ଧହସ୍ତ ଥିଲେ ତନ୍ତ୍ରରେ, ଦିନବେଳା ସେ ତାକେ ମେଣ୍ଢା କରିକି ରଖୁଥିଲେ ଏବଂ ରାତିରେ ଭେଣ୍ଡା କରିଦେଉଥିଲେ, ରାତିରେ ଭେଣ୍ଡା କରିକି ତାଙ୍କ ତନ୍ତ୍ର ସାଧନ ଏବଂ ତାଙ୍କର ପ୍ରେମକେ ଚରିତାର୍ଥ କରୁଥିଲେ। ଏ ଅପରପକ୍ଷେ ଶଶିସେନା ରାଜକୁମାରୀ ହିସାବରେ ବହୁତ ଭଲ ପାଉଥିଲେ। ଏମିତି ତ୍ରିକୋଣୀୟ କାହାଣୀ ଏବେ ବି ଉଜ୍ଜୀବିତ ହେଇଛି, ସ୍ମୃତି ବହନ କରୁଛି ସେ ଶଶିସେନା ମନ୍ଦିର। କିନ୍ତୁ ଇନେ ହେଲା ତ୍ୟାଗ ଏବଂ ଭାବର ହେଉଛି ଗୋଟେ ମହାସମ୍ପର୍କ। ଶଶିସେନା ନିଜେକି ପଞ୍ଚତତ୍ତ୍ୱରେ ବିଲୀନ ହୋଇଯାଇଥିଲେ ଏବଂ ଜ୍ଞାନଦେବ ମାଲୁଣୀ ନିଜକି ପଥର କରିଦେଇଥିଲେ। ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ସେ ସମାପ୍ତ ହୋଇଥିଲା ଗୋଟେ ତ୍ୟାଗରେ। ଏଣୁ ସେ ପବିତ୍ର ସମ୍ପର୍କକେ ଆଜି ବି ଲୋକଲୋଚନରେ ଲୋକକଥା ରୂପେ ବଞ୍ଚି ରହିଛେ ଏବଂ ଶଶିସେନା ବା ପ୍ରେମ ମନ୍ଦିର ବା ନିମୁହି ଦେଉଳ ସେ ସ୍ମୃତି ବହନ କରୁଛି।